ଆକାଶରେ ଉଡ଼ିବାକୁ ଥିଲା ସ୍ୱପ୍ନ, ହେଲେ ସ୍ୱପ୍ନରେ ମୁଖ୍ୟମନ୍ତ୍ରୀ ଯୋଡ଼ିଦେଲେ ଡେଣା। ପୂରଣ ହେବ ସମସ୍ତ ଆଶା, ବିଦେଶରୁ ସାଉଣ୍ଟିବେ ଅଭିଜ୍ଞତା। ବ୍ରହ୍ମପୁରର ଶିଳ୍ପ ତାଲିମ ଅନୁଷ୍ଠାନର ଇଲେକ୍ଟ୍ରିସିଆନ ବିଭାଗର ଛାତ୍ରୀ, ଘର କଳାହାଣ୍ଡି ଜିଲ୍ଲାରେ। ମାତ୍ର 9 ବର୍ଷ ବୟସରେ ନିଜ ପିତା ଓ ମାତାଙ୍କୁ ହରାଇଥିଲେ। ଏକ ଆଶ୍ରୟସ୍ଥଳୀରେ ତାଙ୍କର ଥଇଥାନ କରିଥିଲା ସ୍ଥାନୀୟ ପ୍ରଶାସନ। ପରବର୍ତ୍ତୀ ସମୟରେ ସେ ଏଚ୍ଆଇଭିରେ ପୀଡ଼ିତ ଥିବା ଜଣାପଡ଼ିଲା। ଏହାପରେ ତାଙ୍କୁ ଅଣାଯାଇଥିଲା ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀକୁ। ଏତେ ସବୁ ସତ୍ତ୍ୱେ ମଧ୍ୟ ଜୀବନ ଯୁଦ୍ଧରେ ହାରିନଥିଲେ। ନିଜର ସ୍ୱପ୍ନକୁ ପୂରଣ କରିବାକୁ ପାଠ ପଢ଼ି 10ମ ପାସ୍ କଲେ। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନରେ ଇଲେକ୍ଟ୍ରିସିଆନ ବିଭାଗରେ ପାଠ ପଢ଼ିଲେ। ତାଙ୍କର ଏହି ଅଧ୍ୟବସାୟକୁ ଦେଖି ମୁଖ୍ୟମନ୍ତ୍ରୀ ଦେଲେ ସୁଯୋଗ, ଏବେ ବିମାନରେ ଦୁବାଇ ବୁଲିବାକୁ ଯିବେ। 15 ତାରିଖରେ ଭୁବନେଶ୍ୱରରୁ ଦୁବାଇ ଯାତ୍ରା କରିବେ। ସେଠାରେ 7 ଦିନ ବୁଲିବା ସହ ଅନେକ ସ୍ମୃତି ସାଉଣ୍ଟିବେ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରଥମେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଅର୍ଡ଼ର ଯାଇଥିଲା, ତ ସେଠାରେ ସେଠୁ ମୋତେ ଏଠୁ କେତେ ଜଣଙ୍କ ପିଲାଙ୍କ ନାଁ ଦିଆହେଲା, ତ ସେଠୁ ମୁଁ ସିଲେକ୍ସନ୍ ହେଇଛି। 40 ଜଣ ମଧ୍ୟରେ ମୁଁ ସିଲେକ୍ସନ୍ ହେଇଥିବାରୁ ବହୁତ ମାନେ ଖୁସି ଲାଗୁଛି ମୋତେ। ପ୍ରଥମ ଥର ମୋ ପାଇଁ ମୁଁ ଫ୍ଲାଇଟ୍ରେ ବସିବି, ଦୁବାଇ ଯାଉଛି 15ରେ ITIକୁ ସେଠି ରିପ୍ରେଜେଣ୍ଟ କରିବା ପାଇଁ। କେବେ ବି ଆଶା କରିନଥିଲି ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପାଠ ପଢ଼ିଥିବା ପାଠ ପଢ଼ିଛି ବୋଲି ଆଜି ବିଦେଶ ଯାଇକି ବୁଲି ପାରୁଛି। ପାଠ ଓ ପ୍ରାକ୍ଟିକାଲରେ ରହିଛି ବିଚକ୍ଷଣ ଦକ୍ଷତା। ସହପାଠୀଙ୍କ ସହ ଉତ୍ତମ ମିଳାମିଶା ଓ ବ୍ୟବହାର ଯୋଗୁଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। କିଛି ନୂଆ ଶିକ୍ଷା କରିବା ଏବଂ ନୂଆ ଅନୁଭୂତି ସାଉଣ୍ଟିବାକୁ ତାଙ୍କ ମନରେ ରହିଛି ପ୍ରବଳ ଇଚ୍ଛା। ଏଭଳି ଜଣେ ଛାତ୍ରୀଙ୍କୁ ରାଜ୍ୟ ସରକାର ଦୁବାଇକୁ ଯିବାକୁ ସୁଯୋଗ ଦେଇଥିବାରୁ ଶିକ୍ଷୟତ୍ରୀ ଓ ସହପାଠୀ ସଭିଏଁ ଖୁସି ବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମର ଅପ୍ସରାଣୀ ବେହେରା, ଯିଏକି ମୋର ଜଣେ ଦ୍ୱିତୀୟ ବର୍ଷର ଛାତ୍ରୀ, ସେ ବର୍ତ୍ତମାନ ପ୍ରଥମ ଥର ପାଇଁ ଆକାଶରେ ଉଡ଼ିବାକୁ ଯାଉଛି, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି। ଯେତେବେଳେ ଆମର ITI ତରଫରୁ ଯିବ, ରିପ୍ରେଜେଣ୍ଟ କରିବ ITIକୁ, ତ ସେଇଟା ବି ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରିବ। ଯେ ଗୋଟେ ଛାତ୍ରୀଟେ ITI ବ୍ରହ୍ମପୁର ଦୁବାଇ ଯାଉଛି, ଆମ ବହୁତ ଆଜି ବ୍ରହ୍ମପୁର ITI ପାଇଁ ଖୁସି ଆଉ ଗୌରବର ବିଷୟ। ଦୁବାଇ ଭଳି ଉନ୍ନତମାନ ଦେଶ ଯିବାଟା ଏଇଟା ଗୋଟେ ଛୋଟ କମ୍ କଥା ନୁହେଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ଝିଅଟି ମାନେ ଅନାଥ, ବାପା ମାଆ ବି ତାର ନାହାନ୍ତି, ସେ ଝିଅ କେବେ ସ୍ୱପ୍ନରେ ବି ଭାବିନଥିଲା ଯେ ସେ ଆକାଶରେ ଉଡ଼ିପାରିବ। ଯାହା ହେଉ, ଆମେ ଧନ୍ୟବାଦ ଦେବୁ ଆମର ITIର ଅଧ୍ୟକ୍ଷ ମହୋଦୟଙ୍କୁ, ତତ୍ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ, ଯେ ଆମ ବ୍ରହ୍ମପୁର ITIରୁ ଗୋଟେ ଝିଅକୁ ସିଲେକ୍ସନ୍ କରିଥିବାରୁ। ଆମ ସହପାଠିନୀ ଦୁବାଇ ଯାଉଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତାର ମଧ୍ୟ କିଛି ସ୍ୱପ୍ନ ଥିଲା ଯେ ସିଏ ବିମାନରେ ବସିବ ଏବଂ ଆକାଶରେ ଉଡ଼ିବ ବୋଲି, ତାର ସେ ସ୍ୱପ୍ନ ପ୍ରଥମ ଥର ପାଇଁ ସାକାର ହେବାକୁ ଯାଉଛି। ତ ସେଥିପାଇଁ ବୋଲି ମୁଁ ଆମ ସାର୍ ଆଉ ମ୍ୟାମ୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆମେ ସାଙ୍ଗସାଥି ସମସ୍ତେ ଖୁସି ଅଛୁ ତାଙ୍କେ ଦୁବାଇ ଯାଉଛନ୍ତି ବୋଲି। ଦୁବାଇ ଯାଇଥିବା 40 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁର ITIର ଛାତ୍ରୀ, ଯାହା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନଦୀ ଘୋଷ ଟିଭି।